ନମସ୍କାର, ଓଡ଼ିଆ ଫ୍ୟାକ୍ଟସ୍ ଗୁରୁଜୀର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣ ଜାଣିବେ ଏକ ଏଭଳି ଦେଶ, ଯେଉଁ ଦେଶରେ ଗୋଟେ ବି ଏୟାରପୋର୍ଟ ହିଁ ନାହିଁ। ଏବଂ କ'ଣ ଆପଣ ଜାଣିଛନ୍ତି, ବିଷ ଯଦି ଏକ୍ସପାୟାର ହେଇଯାଏ ତେବେ କ'ଣ ହେବ? ତ ଏଇ ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10। ବିଶ୍ୱର ସବୁଠାରୁ ଛୋଟ ଦେଶ ଭାବେ ନାମ ହାସଲ କରିଥିବା ଭାଟିକାନ ସିଟିକୁ ତ ଆପଣମାନେ ଜାଣିଥିବେ, ଯାହା ରୋମର ମଧ୍ୟଭାଗରେ ଅବସ୍ଥିତ। ଏହାର ଆକାର ମାତ୍ର 0.44 ବର୍ଗ କିଲୋମିଟର। ଏହା ହେଉଛି ବିଶ୍ୱର ଏକମାତ୍ର ଦେଶ, ଯେଉଁଠାରେ ଗୋଟେ ବି ବିମାନ ବନ୍ଦର ନାହିଁ। ଏହାର କାରଣ ହେଉଛି, ଏତେ ଛୋଟ ଦେଶରେ ଗୋଟେ ବିମାନ ବନ୍ଦରକୁ ସ୍ଥାପନ କରିବା ପ୍ରାୟତଃ ଅସମ୍ଭବ କାମ। ଫ୍ୟାକ୍ଟ ନମ୍ବର 9। ଆପଣଙ୍କ ସ୍କ୍ରିନ୍ ଉପରେ ଏକ ଫଟୋ ଆସୁଛି। ଏହି ଫଟୋରୁ ଆପଣ କ'ଣ ବୁଝୁଛନ୍ତି? ଏହା ହେଉଛି ଦୁନିଆର ସବୁଠୁ ଲମ୍ବା ସ୍ଥାନ ନାଁ, ଯାହାକି ନ୍ୟୁଜିଲ୍ୟାଣ୍ଡରେ ଅବସ୍ଥିତ। ମାନେ ଏତେ ବଡ଼ ନାଁ, ମାନେ ଭାବିପାରୁଛନ୍ତି ତ? ଏହି ସ୍ଥାନର ନାମକରଣ ଏହି ଦେଶର ଉତ୍ତର ଦ୍ୱୀପରେ ଥିବା ଏକ ପାହାଡ଼ ପାଇଁ କରାଯାଇଛି। ମାନେ ପାହାଡ଼ର ନାଁ ଏତେ ବଡ଼, ଜାଗାର ନାଁ ଏତେ ବଡ଼। ସ୍ପେଲିଂ ମୁଁ କହିପାରିବିନି, ଆପଣ ନିଜେ ଦେଖି ନିଅନ୍ତୁ। ଫ୍ୟାକ୍ଟ ନମ୍ବର 8। ଆପଣମାନେ ପ୍ରତିଦିନ ଯେଉଁ କଥା ହେଉଛନ୍ତି, କଥାବାର୍ତ୍ତା କରୁଛନ୍ତି କାହା ସହ, ତ ଆପଣ କେବେ ମନେ ରଖୁଛନ୍ତି କି ଆପଣ କେଉଁ ଶବ୍ଦକୁ ଏକରୁ ଅଧିକ ଥର କହୁଛନ୍ତି ପ୍ରତିଦିନ? କ'ଣ ଆପଣ ଜାଣିଛନ୍ତି କି ସମଗ୍ର ବିଶ୍ୱରେ ଏକ ଏଭଳି ଶବ୍ଦ ଅଛି, ଯାହାକୁ ପ୍ରାୟ ସବୁଠୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ? ଜାଣିଛନ୍ତି ତ? ଏହାର ଆନ୍ସର୍ ହେଉଛି ଓକେ। ଓକେ ହେଉଛି ଏକ ଏଭଳି ଶବ୍ଦ, ଯାହାକୁ ପୁରା ବିଶ୍ୱରେ ସବୁଠୁ ଅଧିକା ମାତ୍ରାରେ ବ୍ୟବହାର କରାଯାଏ। ଆପଣମାନେ ଓକେକୁ କେତେ ଥର ବ୍ୟବହାର କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 7। କ'ଣ ଆପଣ କେବେ ଭାବିଛନ୍ତି କି ପୁରା ବିଶ୍ୱରେ ପ୍ରତି ମିନିଟରେ କେତେ ଲୋକଙ୍କ ମୃତ୍ୟୁ ହୁଏ? ଏହି ଦୁନିଆରେ ପ୍ରତି ସେକେଣ୍ଡରେ ହିସାବ କଲେ ଦୁଇ ଜଣଙ୍କର ମୃତ୍ୟୁ ହୁଏ। ଏହିପରି ଭାବେ ଗୋଟେ ମିନିଟରେ ପ୍ରାୟ 120 ଜଣଙ୍କ ମୃତ୍ୟୁ ହୁଏ। ମାନେ ଯେମିତିକି ଆପଣ ସେକେଣ୍ଡ କାଉଣ୍ଟ କରୁଛନ୍ତି, ଏକ, ଦୁଇ, ତିନି, ଏହି 3 ସେକେଣ୍ଡ ଭିତରେ ଛଅ ଜଣଙ୍କର ମୃତ୍ୟୁ ହେଇସାରିଛି। ଫ୍ୟାକ୍ଟ ନମ୍ବର 6। ଯେତେବେଳେ ବ୍ଲୁ ହ୍ୱେଲ୍ର ଛୁଆ ଜନ୍ମ ହୁଏ, ତା'ର ପ୍ରାରମ୍ଭିକ ଓଜନ କେତେ ଆପଣ ଜାଣିଛନ୍ତି? ତା ଓଜନ ହେଉଛି 3000 କିଲୋଗ୍ରାମ୍ସ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଗୋଟେ ବଡ଼ ବ୍ଲୁ ହ୍ୱେଲ୍ ମାଛର ଓଜନ କେତେ, ତା ଆନ୍ସର୍ ହେଉଛି 1.5 ଲକ୍ଷ କିଲୋଗ୍ରାମ୍ସ। ମାନେ 1.5 ଲକ୍ଷ କିଲୋଗ୍ରାମ୍ସ, ବୁଝିପାରୁଛନ୍ତି କେତେ ବଡ଼? ମାନେ ସେହି ବ୍ଲୁ ହ୍ୱେଲ୍ର ଛୁଆ ପ୍ରାୟ ଏକ ବର୍ଷ ଯାଏ ପ୍ରତିଦିନ 50 କିଲୋଗ୍ରାମ ଲେଖା ବଢ଼ି ଚାଲେ। ମାନେ ଧର ଆଜି ସେଇ ବ୍ଲୁ ହ୍ୱେଲ୍ 50 ଗ୍ରାମ ବଢ଼ିଲା, ପୁଣି 24 ଘଣ୍ଟା ପରେ 50 ଗ୍ରାମ ବଢ଼ିଥାଏ। ମାନେ ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋ ହୁଏ blue whale. Fact number 5। Battery ତ ଆପଣ ଦେଖିଥିବେ କି ଏବେ ଡେଲି ଲାଇଫରେ ୟୁଜ୍ ତ କରୁଥିବେ। ମାନେ ମାନି ନିଅନ୍ତୁ କି ଭବିଷ୍ୟତରେ କେବେ ଇଲେକ୍ଟ୍ରିସିଟି ବନ୍ଦ ହେଇଯାଏ, ମାନେ ଭାବି ନିଅନ୍ତୁ ଲୋପ ପାଇଯାଏ ଇଲେକ୍ଟ୍ରିସିଟି, ପୁରା ବିଶ୍ୱରେ ଯେତିକି ବ୍ୟାଟେରୀ ଅଛି, କ'ଣ ଆପଣ ଜାଣିଛନ୍ତି ତା କେତେ ସମୟ ପାଇଁ ଆପଣଙ୍କୁ ଇଲେକ୍ଟ୍ରିସିଟି ଦେଇପାରିବ? ଆପଣ ଭାବୁଥିବେ ପ୍ରାୟ ଏକ ଘଣ୍ଟା କି 2 ଘଣ୍ଟାରୁ ତ ଅଧିକ ଦେବ, ପ୍ରାୟ 2 ଦିନ ତ ଦେବ। ନା, ମାତ୍ର 10 ମିନିଟ୍ ହିଁ ସେ ପୁରା ବିଶ୍ୱକୁ ଇଲେକ୍ଟ୍ରିସିଟି ଦେଇପାରିବ, ପୁରା ବିଶ୍ୱରେ ଯେତିକି ବ୍ୟାଟେରୀ ଅଛି। ଫ୍ୟାକ୍ଟ ନମ୍ବର 4। ଫରାରୀ କମ୍ପାନୀ ନାଁ ତ ଆପଣମାନେ ଶୁଣିଥିବେ। ସେ ସ୍ପୋର୍ଟସ୍ କାର୍ ପ୍ରଡ୍ୟୁସ୍ କରେ। ଏହା ଦିନକୁ ପ୍ରାୟ 20ଟା କାର୍କୁ ପ୍ରଡ୍ୟୁସ୍ କରିଥାଏ ତା କମ୍ପାନୀରୁ। କ'ଣ ଆପଣ ଜାଣିଛନ୍ତି, ଟୟୋଟା କମ୍ପାନୀ ଦିନକୁ ପ୍ରାୟ 13,400 କାର୍କୁ ତିଆରି କରେ? ଫ୍ୟାକ୍ଟ ନମ୍ବର 3। ଆପଣମାନେ ରାତିରେ ଏହି ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବେ। ସେଗୁଡ଼ିକ ହେଉଛି ଶନି, ବୃହସ୍ପତି, ମଙ୍ଗଳ ଏବଂ ଶୁକ୍ର ଗ୍ରହ। ଫ୍ୟାକ୍ଟ ନମ୍ବର 2। ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ, ଯେଉଁଠାରେ 1.5 ଲକ୍ଷରୁ ବି ଅଧିକ ଡାକଘର ରହିଛି। ଗୋଟିଏ ଡାକଘର 7175 ଜନସଂଖ୍ୟାକୁ ସେବା ଯୋଗାଇଥାଏ। ଶ୍ରୀନଗର ଡାଲ ହ୍ରଦରେ ଏକ ଭାସମାନ ପୋଷ୍ଟ ଅଫିସ୍ ଅଛି, ଯାହାକି 2011 ଅଗଷ୍ଟ ମାସରେ ଉଦ୍ଘାଟନ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 1। କ'ଣ ଆପଣ ଜାଣିଛନ୍ତି, ଯଦି ବିଷ ଏକ୍ସପାୟାର ହେଇଯାଏ ତେବେ କ'ଣ ହେବ? ଦେଖନ୍ତୁ, ପ୍ରଥମତଃ ବିଷ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଭେନମ୍, ଯାହାକି ଲିଭିଂ ବିଙ୍ଗ, ମାନେ ପଶୁପକ୍ଷୀ, ପଶୁଙ୍କ ବଡ଼ିରୁ ଯେଉଁ ପ୍ରୋଟିନ୍ ବାହାରେ, ସେ ପ୍ରକାର ବିଷ। ଅନ୍ୟଟି ହେଉଛି କେମିକାଲ, ଯାହା ବିଷକୁ ଆମେ ତିଆରି କରିଥାଉ, ମ୍ୟାନମେଡ଼୍। ଆପଣମାନଙ୍କ ମନକୁ ଆସୁଥିବ, ଏହା ଏକ୍ସପାୟାରି ତ ହେଉଥିବ। ହଁ, ଏକ୍ସପାୟାରି ତ ହୁଏ। ଏହା ଯେତେବେଳେ ଏକ୍ସପାୟାରି ହୁଏ, ତା ଭିତରୁ ଆହୁରି ଟକ୍ସିକ୍ ଏଲିମେଣ୍ଟ ବାହାରେ, ଯାହାକି ସେଇ ବିଷକୁ ଆହୁରି ବିଷାକ୍ତ କରିଦେଇଥାଏ। ଆଜିର ଭିଡ଼ିଓକୁ ମୁଁ ଏଇଟାରେ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିଦେବେ। ତା ସହିତ ଏହିଭଳି ଟପ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।